हेलो एवरीवन, आपण समस्त चैनल रे पुणी थरे बहुत बहुत स्वागत जनाउची। आशा करूची आपण माने समस्ते बहुत भलरे थिबे। आ आपण माने त टाइटल लु जानि सारथिबे आज को टॉपिक ऊपर मु ब्लॉग बनाउची। ब्लॉग माने कहिबा को चाहूची आ बहुत किछ मते कहिबार अछि, काहेकि ना होजी बहुत जनकर क्वेश्चन भी थिला केमती कोन सब होउची यूट्यूब रे केते लाइक केते सब्सक्राइबर केते व्यू रे पैसा आछि कोन करछि ए आइडिया त मोर नाही। किंतु मु कहि जे मोर हूँ मोर मो सहित जहाँ जहाँ हो मोर एक्सपीरियंस आपण सहित सेयार करी आज हाँ फास्ट पेमेंट मोर पलि आमर यूट्यूब जन विषय कहबी मत के टाइम लगे ला पैसा आसापी आ कौन सब है डिटेल मुझे आज आपण मानक कह भी टी बड़ पारे मानने मोर कहटा जो मैंने इंटरेस्टेड तो प्लीज आप देखिए आदि भल लगे लाइक करेंगे सेयार करेंगे मो चेल को सब्सक्राइब करेंगे पाखे थोड़ा बेल बटन ऑल ऑप्शन को क्लिक करेंगे आगे नुआ नुआ वीडियो नुआ नुआ इनफॉरमेशन किसी पाइबापी जदि किए चाहूबे तो प्लीज गोटे लाइक कर देखा जमा भी भूलें तो चलत आज मैंने कथबार्ता स्टार्ट करवा। तो आज हूँ मोर पेमेंट आसी जा यूट्यूब फास्ट पेमेंट मत टोटाल गोटे वर्ष लगे पूरा गोटे वर्ष लगला। मुझे 30 अक्टोबर मोर फास्ट ब्लॉग पोस्ट करी बट मोर मत ईमेल आसला जे पेमेंट पठे 27 अक्टोबर तो मुझे थी 27 अक्टोबर मुझे 4 तारिख आसली मत मेल कौन आसा भी आपको मेल आसला जे आम ट्रांसफर करदे पैसा तुम अकाउंट नंबर आ 5 दिन भितर जब तुम अकाउंट न पहुँचे तो बैंक जाए कथबार्ता कर आकचुअली से पैसा पठैया पूर्व स्विफ्ट कोड मागते मुझे गोटे बड़ मानते भल कथ मैंने कथ कहीदे आप मे भी आपर कम आसपे जो मैंने यूट्यूबर हाँ को चाहूँगी अलरेडी हो जाती आपंकर पेमेंट आसवर अच्छी गोटे कथा है जो बैंक रे स्विफ्ट कोड थी से बैंक आपड़ देते कहीं जी ब्रांच रे तो मोर तो जो बैंक अकाउंट था स्विफ्ट कोड से बैंक में ना तो मेन बैंक था यहाँ ब्रांच अफिस् जेहतु मत मेन बैंक रू आने दे मत मेन बैंक स्विफ्ट कोडा आउ तो यहाँ मोर ब्रांच अफिस् तो से स्विफ्ट कोड को ही पठे सरी से मेन बैंक को ही जो बैंक रे स्विफ्ट कोड अच्छे से ही से पैसा पठे मोर एटा ब्रांच ऑफिस जेहतु तो ये पठे ना तो 5 दिन भितर जमी पैसा न आसला मुझ बैंक आसला 5 दिन कौन बहुत 7-8 दिन होगा कहीं 27-4 तारिख मुझे आसली 5 तारिख मुझे जाइली बैंक हाँ 5 तारिख गली से कहे आम किसी मेल किसी भी आसनी किसी पैसा आसनी मुझे मेल भी देखेली कली से नाइट तो किसी आसनी जदि आसे के आम कहू 2 दिन देलु 3 दिन देलु 4 दिन एमती हैगा मोर पैसा मो अकाउंट को ट्रांसफर है एक्चुअली शनिवार दिन शुक्रवार दिन 20 तारिख ट्रांसफर है मो अकाउंट को पैसा आबू चाहिए ब्लॉग बन पार ए टॉपिक उपर कि बोली ना जब मो अकाउंट को ट्रांसफर हे से मुझे सहित सेयार करी मोर एक्सपीरियंस कौन रहा मो बैंक गला मना कले 10-12 दिन पड़ेगा ये हस्बैंड जो ये अफिस जमी कहली जो कोरोना है अफिस स्टाफ को जन को स्टाफ पेरेन्ट्स को तो सी जो छुट्टी रही है मुझे चल जावा आम मेन बैंकटा हूँ गुड़गाँव में तो स्विफ्ट कोड से गुड़गाँव मेन बैंक रे दिखाई तो आम कह चल जावा देखा से किसी आसव तो से कौन ये भी जो ब्रांच मैनेजर को कहलु कि कंटाक्ट कर पारानी मे भी चाहे कौन से कथा मुझे जानी तो आम पुणी फ्राइडे दिन आम गलु से मेन बैंक को गुड़गाँ गलु गलापर से कहे हाँ मौसुमी बेहरा ना हाँ आपण ना गोटे आईसा भी आपंकर कि डायरेक्ट आम से पठे पारिनी कहीं तरह गोटे फर्म अच्छी फर्म आपको फिलअप कराया पड़ो आज फ्राइडे मुझे पठेदेवि जदि ना सैटरडे संडे छुट्टी रोचे मंडे पठे ठीक अच्छे किसी कथा ना से फर्म से देने गोटे मुझे फिलअप कली फर्म ऐसी कौटू पैसा आपण ना कौन आकाउंट नंबर के आपण आड्रेस कौन डिसेंट आड्रेस कौन एमती करी फिलअप करके शुक्रवार दिन आसली आसला मुझे पलि आसली 10-11 पलि आसली मत 3-3:30 बेलू मोर मेसेज आसला तुम बैंक को तुम अकाउंट को ट्रांसफर हो पैसा तो बहुत खुश लगेगा कहीं 27 तारिख रु पुणी आसी 20 तारिख होगा अलमोस्ट गोटे मस हो मोर पैसा आसला मैंने पठे देते 27 तारिख रु कि मो अकाउंट ट्रांसफर हो नाला तो यहाँ गोटे बहुत बड़ खुशी कथा आईटा सब संभव होली आपण मानी आउ मोर परिश्रम प्लस आपण मान मैंने सपोर्ट आउ फास्ट तो थैंक यू मो हस्बैंड को कहीं से मत अलाउ करते यूट्यूब को आसवापी से मैंने यूट्यूब करवाई यूट्यूब ब्लॉग व वीडियो बनवाई से मत अलाउ करते तो प्रथम थैंक यू आउ सेकेंड थैंक यू आपण मानक कहीं मुझे जिते परिश्रम करी आपण मैंने मो वीडियो न देखिए पसंद न करेंगे तो किसी लाभ ना मुझे जिते भी कले कि लाभ हम तो आपण मानक बहुत बड़ थैंक यू बहुत बड़ के बड़ मुझार बहुत बड़ थैंक यू समस्त को ईज एंड एव्री पर्सन समस्त को तो आपण मानी मो पसिबल हो पारे ये सब आपत सारा भल पाइबा सपोर्ट दौंत तो से बहुत हाथ जोड़ी आपण मानक बहुत बहुत धन्यवाद एमती आगे सपोर्ट करूँ
आउ मो सहित एमती था आपण मैंने करुँच मुझे जानी बहुत करुँच सपोर्ट बहुत सपोर्ट करते सुंदर सुंदर सब मेसेज करमेंट दौरान आउे मो बर्थडे ब्लॉग तो मुझे आज पब्लीश कर देखी पार्थे बेलून भी बाहर नहीं आवरी तो ये सारा मानते मेसेज आसी मो लाइफ बोलते ये मतलब बर्थडे यूज कहीं करें तो से गोटे एक्सट्रा समस्त थैंक यू मुझे जन रिप्लाय दे नदी मुझे जानी आउ चाहिए समस्त रिप्लाय देवाई क्या मत भी खुशी लगुच रिप्लाय देवाई मो जे टाइम नीले भी कि बाहर कर किसी ना रात एगारटा साढ़े दसटा एगारटे भी मुझे रिप्लाय दे सब कहीं मतलब भल लगुच आपत कष्ट कर समय बाहर करी मो ब्लग देखुं आउ कमेंट भी दौरान ब्लग देखुं डिटेल आजजन अच्छा अधर स्किप कर जा प्लीज स्किप करूँ पूरा देखु तो मत बहुत भल लगे बेस भल लगे से बहुत बहुत धन्यवाद आपण मानक छाड़ से कथा गला मत जन कमेंट कर यूट्यूब लाइक रे केते लाइक रे सब्सक्राइबर रे आउ व्यू रे केते पैसा कौन आसे से लाइक रे सब्सक्राइबर रे मतलब लगुच पैसा आसुनी आसेनी पैसा लाइक रे सब्सक्राइबर आपड़ी कर मो चैनल को पैसा मिले ना आमको व्यूज रे मिले आतेज को केते पैसा मिले से आकचुअली मुझे जानी कहीं मतलब आईडिया ना धीरे धीरे मे भी मोर आईडिया आगू कि एजाए मोर से विषय में किसी भी आईडिया ना आ तो फास्ट पेमेंट मोर ये आसला आउे मत बहुत खुशी मुझे जान नी मुझे एमती यूट्यूब करी आगे मत पेमेंट आसो मो ना आसो पेमेंट मो अकाउंट को मुझे भावन तो बहुत खुशी से दिन मुझे मैंने 27 तारीख जो मेल आसा से खुशी है कहीं पैसा आसो ही आसो मो अकाउंट को कहीं मो अकाउंट आसी मो ना आसो कि टाइम लगे से व्यस्त नी आसो तो मुझे जानी कितनी कौन हम से आईडिया ना बट जाणीगलु आम आपने जो यूट्यूबर होती हवा को चाहूँ जो बैंक स्विफ्ट कोड अच्छे से ही बैंक देखें डायरेक्ट आपण अकाउंट को पैसा आसो आ मोर कौन ब्रांच बोली टी टाइम लगेगा आईडिया नाला कमी कौन कर आधिका टाइम लगे अलमोस्ट गोटे मस होगा तो आप कर डायरेक्ट स्विफ्ट कोड जो बैंक अच्छे से ही बैंक ही अकाउंट खोलिए इजी हम आपंगे सांगे पैसा ट्रांसफर होगी असुविधा हेनी आउ हूँ हाँ मत कहली जमी मत गोटे वर्ष लगेगा आसिया मानने मो अकाउंट को पैसा मानते पेमेंट मिलवाई से मुझे जमा भी ओरीड नी मुझे कही आगु आपँ ब्लॉग कर चली मत जना भी पड़ानी मोर गोटे वर्ष होगा आउे सारा सब्सक्राइबर मुझे कही 6000 सब्सक्राइबर मोर कम्प्लीट ऑलरेडी हो सारा आज एमती आपड़ सपोर्ट करूँ सब्सक्राइबर भी बढ़े सब बढ़े आउ तो देखु हाँ गोटे वर्ष होगा आस मैंने जापारे गोटे वर्ष होगा मोर चलती कर चलती मुझे वेट करी मोर भ्यू के कौन हो पेमेंट आसो मुझ ब्लग कर चलती मोर गोटे कहते ना निशा लग जा मोर मानने जो दिन ब्लग न बनाऊँच मत भल भी लगुन मुझे ब्लग बनैली जो गोटे दिन ब्लग जाऊनि बहुत जनकर मेसेज पलि आस दीदी ब्लग कहीं बनई ना ब्लग कहीं बनई ना से कंटिन्यू ब्लग बनाऊँच बनैबी भी आउे आजिकल तो बहुत यूट्यूबर हो गलि बहुत से टे डिफिकल्ट जो मैंने नुआ यूट्यूबर होती कहीं जो नुआ नुआ ना जो मैंने सब यूट्यूबर स्टार्ट तो जल्दी जल्दी सब्सक्राइबर बढ़ी जाऊ जाऊला कि डिफिकल्ट नुआ नुआ मत तो गोटे वर्ष लगेगा गोटे वर्ष पूर्व मुझे स्टार्ट करी बहुत दिन लगे तो आपड़ी करूँ करूँ किसी कथा ना तो 100% कौन 200% दिखाँ निश्चय सक्सेस हे ना जे सक्सेस हेनी सेमती किसी ना निश्चय सक्सेस हे आपण मानक सबकि मिली अने को मिलूँ अन्य यूट्यूबर मान को सबकि मिल तो एफर्ट दिंतु पूरा कम ठीक ठेक करूँ कंटेंट भल रखु मुझे सब बेस्ट कंटेंट दूसरी कि बहुत भल कंटेन्ट भी रोचे आगे देवा मुझे फैमिली भितर रही गोटे जगह रही कब तो करोना सिचुएसन आप जानपारे बाहर को बाहर हो तो बाहर को जाते तो दिल्ली में बहुत बढ़िया बढ़िया सब जगह अच्छे सब आड़े जाइए आपको भल भल कि देखे पार था से तो ये संभव हो हाँ गाँ को गली से किसी देखिली आप बहुत खुशी हेले गाँव रू देखी सब तो गाँव में रही हेनी मत ये रही पड़ो तो से मुझे भल भल कंटेन्ट आने ट्राए करी निश्चय तो यही है मोर हूँ ये यही मोर गोटे वर्षर जर्नी आज हाँ ये जो पेमेंट आसला मुझे कहली बहुत खुशी मोर मन अच्छे मो बो कहे बापा फास्ट दरमा सी एम स्कूल हेडमास्टर थे मो बापा स्टार्टिंग रु लास्ट आँच रिटायर्ड कले भी सी हेडमास्टर प्लस हेडमास्टर पोस्ट रे तो मो बो कहे 400 कि 600 टाँचा दरमा मिलता से आम पूरा फैमिली चलुले आने 400 कि 600 टाँचा बहुत भलि बहुत खुशी थे मोर फास्ट पेमेंट आसी मुझे बिलिव भी करी मुझे पेमेंट पाइबी कौट बोली
ତ ସେଥିପାଇଁ ଘରେ ମୁଁ ଯେମିତି କହିଲି ବାର୍ଥଡେଟା ବେଶୀ ଖୁସିରେ ଏଥର ସେଲିବ୍ରେସନ୍ କଲେ ସେଥିପାଇଁ ଯେ ମୋ ହଜବେଣ୍ଡଙ୍କର ବି ବିଶ୍ୱାସ, ସେ କେତେବେଳେ କହୁଥିଲେ ହଁ ହେଇ ତମେ ଆଗକୁ ବଢ଼ିଯିବ, କେତେବେଳେ କହୁଥିଲେ ନା ଆଜିକାଲି ଯେଉଁ କମ୍ପିଟେଟିଭ୍ ହେଇଗଲାଣି ୟୁଟ୍ୟୁବର ମାନେ ୟୁଟ୍ୟୁବ ଲାଇଭ୍ ମାନେ ଇଏଟା ଆଉ ବହୁତ କମ୍ପିଟେଟିଭ୍ ହେଇଗଲାଣି, ବହୁତ ସାରା ନୂଆ ନୂଆ ମାନେ ଯେଉଁ ୟୁଟ୍ୟୁବର ବାହାରି ପଡ଼ିଲାଣି, କ୍ରିଏଟର ବାହାରି ପଡ଼ିଲାଣି, ତ ସେଥିପାଇଁ ବହୁତ କମ୍ପିଟେଟିଭ୍ ହେଇଗଲାଣି। ମୁଁ ଜାଣିନଥିଲି ମୋର କ'ଣ ହବ ଫ୍ୟୁଚର, ବଟ୍ ଫାଇନାଲି ହେଇଗଲା। ଆଉ ମୁଁ ଦିନେ କାହାକୁ କହିନି, ବଡ଼ କଥା କହୁଛି ମାନେ ଏଇଟା ବଡ଼ କଥା ମାନେ କ'ଣ ମୁଁ କହିବା କଥା କି କ'ଣ ମୁଁ ଜାଣିନି, ବଟ୍ ମୁଁ କହୁଛି ଗୋଟେ କଥା, ମୁଁ କେବେ କାହାକୁ କହିନି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସେୟାର କରନ୍ତୁ, ଆଉ ମୋତେ ମୋତେ ସପୋର୍ଟ କରନ୍ତୁ କି ଇଏ କରନ୍ତୁ ସେ କରନ୍ତୁ, କିଛି ବି କେବେ କହିନି କାହାକୁ, ମୁଁ ରିକ୍ୱେଷ୍ଟ କେବେ କରିନି। ମୁଁ ଭାବିଲି ହଁ ଯଦି ମୋର ଥିବ କାପାବିଲିଟି ତାହେଲେ ମୁଁ କରିପାରିବି, ଆପଣମାନେ ପସନ୍ଦ କରିବେ, ନହେଲେ ନାହିଁ। ଆଉ ମୁଁ ସେଇଟା ବଡ଼ କଥା କହୁଛି, କିନ୍ତୁ ମୋତେ ସେମିତି ଲାଗିଲା ମୁଁ କାହିଁକି କାହାକୁ ହେଲ୍ପ ମାଗିବି, ଯେ ମୋର ଯଦି କ୍ୱାଲିଟି ଥିବ ତ ଆପଣମାନେ ପସନ୍ଦ କରିବେ, ମୋ ଭିୱର୍ ସବସ୍କ୍ରାଇବର ମୋତେ ପସନ୍ଦ କରିବେ, ନହେଲେ ନାହିଁ। ସେଥିପାଇଁ ମୁଁ କାହାକୁ କେବେ ବି କହିନଥିଲି ଯେ ମୋତେ ସପୋର୍ଟ କର, ମୋତେ ସପୋର୍ଟ କର। ଆଉ ତ ସେଥିପାଇଁ ନିଜ ଉପରେ ଭରସା ରଖନ୍ତୁ, ଆଉ ଯଦି ଆପଣମାନେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ବା ଅଲରେଡ଼ି ହେଇସାରିଛନ୍ତି ତାହେଲେ ଭିୟୁ ହେଉନି, କିଛି ହେଉନି, ନିଜ ଉପରେ ଭରସା ରଖନ୍ତୁ। ଆଉ ଭଲ ଭଲ କଣ୍ଟେଣ୍ଟ ଟିକେ ଭଲ ଭଲ ଆଣନ୍ତୁ, ଟିକେ କ୍ରିଏଟିଭ୍ ହେଇକି କ'ଣ କଲେ କ'ଣ କଲେ ଭିୟୁ ଆସିବ କି ଲୋକ ପସନ୍ଦ କରିବେ ସେଇଟା ବି ଟିକେ ମାଇଣ୍ଡରେ ରଖନ୍ତୁ, ଆଉ ବହୁତ ଭଲ ଭିୟୁ ଆସିବ, କିଛି ଅସୁବିଧା ନାହିଁ। ଆଉ ଆପଣ ଏଇଟା ତ ସମସ୍ତେ ଘରେ ରହିକି ହିଁ ମାନେ ବନାଉଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେଥିପାଇଁ ଘରେ ରହିକି କ'ଣ କରିହେବ, କେଉଁଟା କଲେ ଲୋକମାନେ ଭିୟୁଅର୍ମାନଙ୍କୁ ପସନ୍ଦ ଆସିବ ସେଥିରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ କହୁନି, ମୁଁ ଯେମିତି କହିଲି ମୁଁ କହୁନି ବେଷ୍ଟ କଣ୍ଟେଣ୍ଟ ମୋର ବୋଲି, କିନ୍ତୁ ମୁଁ କହୁଛି ଏଇଆ ମାନେ ମାନେ ଜାଣିଛି ଲୋକମାନେ କେଉଁ ଟପିକ୍ ଉପରେ କ'ଣ ବୋଲି ପସନ୍ଦ କରୁଛନ୍ତି, କିନ୍ତୁ ସମସ୍ତଙ୍କ ପକ୍ଷେ ସେଇଟା ପସିବଲ୍ ନୁହଁ। ଆଉ ତ ସେଥିପାଇଁ ଆପଣମାନେ ସମସ୍ତେ ଜାଣିବାକୁ ଚାହିଁବେ ଦିଦି କେତେ ପଇସା ଆସିଲା କ'ଣ ହେଲା, ସେଇଟା ଆକ୍ଚୁଆଲି ଦେଖନ୍ତୁ ଅନ୍ୟମାନେ ଯେତେବେଳେ ସବୁ ବ୍ଲଗ୍ ବନାଉଥିଲେ ଯେ ମୋର ଫାଷ୍ଟ ପେମେଣ୍ଟ ଆସିଲା କି ଇଏ ହେଲା, ସମସ୍ତଙ୍କର ଫାଷ୍ଟ ପେମେଣ୍ଟ ଆସିଲେ ସମସ୍ତେ ପ୍ରାୟ ସେୟାର କରୁଛନ୍ତି, ସମସ୍ତେ ନହେଲେ ବି ବହୁତ ଜଣ ସେୟାର କରୁଛନ୍ତି। ମୋର ବି ଇଚ୍ଛା ହେଉଥିଲା ପଚାରିବାକୁ କି କେତେ ପେମେଣ୍ଟ ଆସିଲା କି କେତେ କ'ଣ ହେଲା, କେବେ ପଚାରିନି ମୁଁ କାହାକୁ, କାହାର ଯାଇ କମେଣ୍ଟ କରିନି କେତେ ଆସିଲା, ମୋର ଇଚ୍ଛା ହେଉଥିଲା ପଚାରିବାକୁ, ମୋତେ ବି ଜାଣିବାକୁ ଇଚ୍ଛା ହେଉଥିଲା, ଆପଣମାନଙ୍କର ସେମିତି ସମସ୍ତଙ୍କର ଜାଣିବାକୁ ଇଚ୍ଛା ହେଉଥିବ। କିନ୍ତୁ ରୁଲ୍ ବୋଲି ଗୋଟେ ଜିନିଷ ଅଛି ୟୁଟ୍ୟୁବରେ, ସେ ରୁଲ୍ ଅଛି ଯେ କହିହେବନି, ତ ସେଥିପାଇଁ ମୁଁ କହୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ହେଉଛି ମୁଁ କ'ଣ କରିବି, ମାନେ ମୁଁ ଜଣେ ନୂଆ ୟୁଟ୍ୟୁବର ଅଛି, ଯଦି କିଛି ପ୍ରୋବ୍ଲେମ୍ ହେଇଗଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯିବ, ଆପଣମାନେ ଆଉ ଦେଖିପାରିବେନି, ତ ସେଥିପାଇଁ ମୁଁ ବି ଡରୁଛି ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ବନ୍ଦ ନ ହଉ, ଆପଣମାନେ ଦେଖନ୍ତୁ। ଆଉ ସେଥିପାଇଁ ମୁଁ କହିପାରୁନି, ଯଦି ଆଉ କିଛି ୟୁଟ୍ୟୁବ୍ ବିଷୟରେ ଆପଣଙ୍କର କାହାର ବି ଜାଣିବାର ଇଚ୍ଛା ଥିବ, ଯେଉଁମାନେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ବା ହେଇଛନ୍ତି, ତ ମୋତେ ହେଉଛି ଫେସବୁକ୍ର ଲିଙ୍କ୍ ଦେଇଦେବି ମୁଁ, ଆଉ ଇନଷ୍ଟାର ବି ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ମୋତେ ମେସେଜ୍ କରିପାରିବେ କ'ଣ କିଛି ଜାଣିବା ପାଇଁ ଚାହୁଁଥିଲେ। କିନ୍ତୁ କେତେ ପେମେଣ୍ଟ ଆସିଲା କ'ଣ ହେଲା ସେଇଟା ମୁଁ କେବେ ବି କହିପାରିବିନି, କାରଣ ରୁଲ୍ରେ ନାହିଁ। ହଁ ମେ ବି ମୁଁ ଯେବେ ପୁରୁଣା ୟୁଟ୍ୟୁବର ହେଇଯିବି ବହୁତ ଆଗକୁ ବଢ଼ିଯିବି, ମେ ବି ହୁଏତ କହିପାରେ, ଆଜିକାଲି ତ ସମସ୍ତେ ମାନେ ବହୁତ ଜଣ କହୁଛନ୍ତି, କିନ୍ତୁ ସେମାନେ ନୂଆ ନୁହଁ, ସେମାନେ ପୁରୁଣା ଅଲରେଡ଼ି ବର୍ଷେ 2 ବର୍ଷ ସେମାନଙ୍କର ଚ୍ୟାନେଲ୍ ହେଇଗଲାଣି, ମୋର ତ ଜମା ବର୍ଷେ 2 ବର୍ଷ ନୁହେଁ ବେଶୀ ହେଇଗଲାଣି, ଆଉ ସେମାନଙ୍କର ବହୁତ ସବସ୍କ୍ରାଇବର 100K ସବସ୍କ୍ରାଇବର ସେମାନଙ୍କର ପ୍ରାୟ ହେଇଗଲାଣି, ମୁଁ ହିନ୍ଦୀରେ ଦେଖିଛି। ଆଉ ତ ସେଥିପାଇଁ ମୁଁ ଡରିକି ଟିକେ ଆପଣମାନଙ୍କ ସହିତ ସେୟାର କରୁନି, ଆଉ ଯଦି ଆଉ କିଛି ଏକ୍ସଟ୍ରା ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମେସେଜ୍ କରନ୍ତୁ ମୋତେ ଏଇ ଫେସବୁକ୍ରେ, ଆଉ ଇନଷ୍ଟାରେ ମୁଁ ଦେଇଦେବି। ଆଉ ବହୁତ ଜଣ ମୋତେ ଇନଷ୍ଟା ମାନେ ଲିଙ୍କ୍ ଫେସବୁକ୍ ଲିଙ୍କ୍ ମାଗୁଛନ୍ତି, ମୁଁ ସବୁବେଳେ ଦେଉଛି, ମୋର ଯେଉଁ ବ୍ଲଗ୍ ମୁଁ ଅପଲୋଡ଼ କରୁଛି ତାର ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠି ଦେଖନ୍ତୁ। ବହୁତ ଜଣଙ୍କର ତ ମୋର ତ 1 ଇୟର୍ ହେଇଗଲା, ପୁରା 1 ଇୟର୍ରେ ପଇସା ଆସିଲା, ବହୁତ ଜଣଙ୍କର 3 ମାସରେ ସବସ୍କ୍ରାଇବ ମାନେ ସବୁ ଯେଉଁ କ୍ରାଇଟେରିଆ ରହୁଛି ୟୁଟ୍ୟୁବର ସବୁ ମାନେ କମ୍ପ୍ଲିଟ୍ ହେଇଯାଉଛି। ଆପଣଙ୍କର ଯଦି ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କର ଗୋଟେ ମାସ ଭିତରେ ଯଦି 1000 ସବସ୍କ୍ରାଇବର ପ୍ଲସ 4000 ୱାଚ୍ ଟାଇମ୍ ହେଇଗଲା, ତାହେଲେ ଆପଣଙ୍କର ଗୋଟେ ମାସ ଭିତରେ ହେଇଯିବ ମୋନିଟାଇଜେସନ୍ ଅନ୍ ହେଇଯିବ, ତାପରେ ଆପଣମାନଙ୍କୁ ଯଦି ତା ନେକ୍ସଟ ମନ୍ଥରେ ଆପଣଙ୍କର ଗୋଟେ ମାସ ଭିତରେ $100 ହେଇଗଲା, ତାହେଲେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ଗୋଟେ କଥା ହେଲା $100 ହେଲା ପରେ ମୋନିଟାଇଜେସନ୍ ହେଇଗଲା ମାନେ ଯେ ପଇସା ଆସିବ ସେମିତି କିଛି ନୁହେଁ, କାହିଁକିନା ମୋନିଟାଇଜେସନ୍ ମୋର ହେଇଥିଲା, ମୁଁ ଯେମିତି କହିଲି ଜୁଲାଇ ଲାଷ୍ଟରେ ହେଇଥିଲା, କିନ୍ତୁ ପଇସା ଆସିଲା ମୋର ଅକ୍ଟୋବରରେ, ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ହେଇଗଲା, ମୋତେ 2.5 ମାସ ଲାଗିଗଲା। ଯଦି ଆପଣମାନଙ୍କର ଗୋଟେ ମାସ ଭିତରେ ହେଇଯାଉଛି $100, ତାହେଲେ ଆପଣଙ୍କର ପଇସା ପଳେଇ ଆସିବ, ମୋର କିନ୍ତୁ 2.5 ମାସ ଲାଗିଥିଲା, ତ ସେଥିପାଇଁ 2.5 ମାସ ପରେ ହିଁ ପଇସା ଆସିଲା। ମୋନିଟାଇଜେସନ୍ ହେଲା ମାନେ ପଇସା ଆସିବନି, ମୋନିଟାଇଜେସନ୍ ହେଲା ପରେ ତାପରେ ଆପଣମାନଙ୍କର ଯେତେବେଳେ $100 ପଳେଇ ହେଇଯିବ, ଆପଣ ଦେଖିବ ସବୁ ଆପଣଙ୍କର ଥିବ ମୋବାଇଲରେ ଦେଖିପାରିବେ ସବୁ, ତ ସେଇଠି ଆପଣମାନଙ୍କୁ ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବ ସେତେବେଳେ ପଇସା ଆସିବ। ଆଉ $100ଟା କେତେ ସେଇଟା ହେଉଛି କେତେବେଳେ 70 ଟଙ୍କା, କେତେବେଳେ 71 ଟଙ୍କା, କେତେବେଳେ 72 ଟଙ୍କା, କେତେବେଳେ 74 ଟଙ୍କା, ସେଇ ହିସାବରେ ଯେତିକି ହେବ ସେତିକି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ ପଇସା, ସେମାନେ ଆପେ ଆପେ ଟ୍ରାନ୍ସଫର୍ କରିଦେବେ, ଆପଣମାନଙ୍କ $100 ହେଲା ମାନେ କିଛି କରିବାକୁ ପଡ଼ିବନି, ସେମାନେ ଟ୍ରାନ୍ସଫର୍ କରିଦେବେ ହିଁ ପଇସା।
କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ବି ସେମିତି ଆପେ ଆପେ ହେଇଯାଇଥିଲା। ତ ସେମାନେ ପଠେଇ ଦେଇଥିଲେ, ଆମର କିଛି ମେଲ୍ ଫେଲ୍ କିଛି କରିବାକୁ ପଡ଼ିଲାନି। କିନ୍ତୁ ସେମାନେ ମାଗିବେ ସୁଇଫ୍ଟ କୋଡ଼୍ ବ୍ୟାଙ୍କରେ ମାଗିବେ, ବାକି ବ୍ୟାଙ୍କ ଡିଟେଲ୍ ସବୁ ନେବେ, ତାପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ମୋର ତ ଲାଗିଗଲା, ଟୋଟାଲ ଲାଗିଗଲା, ମୋର ହେଉଛି ପୁରା ବର୍ଷେ ଲାଗିଗଲା ମୋର ଆକାଉଣ୍ଟକୁ ପଇସା ଆସିବା ପାଇଁ। 27 ମାନେ 3 ଦିନ ପୂର୍ବରୁ ଆସିଲା ମେଲ୍ ମୋତେ। ଅକ୍ଟୋବର 30ରେ ମୋର 1 ଇୟର୍ ହେଇଥାନ୍ତା, ଅକ୍ଟୋବର 27ରେ ହିଁ ମୋତେ ମେଲ୍ ଆସିଲା, ପଇସା ଆସିଛି। କିଛି କଥା ନାହିଁ, ମୁଁ ଜମା ବି ଦୁଃଖୀ ନୁହେଁ ଏତେ ଲେଟ୍ ହେଲା, କାହିଁକି ଅନ୍ୟମାନଙ୍କର ବେଶୀ ଭିଉ ହେଉଛି ମୋର ହେଉନି, କାହିଁକି ଅନ୍ୟମାନଙ୍କର 6 ମାସ 7 ମାସ ଭିତରେ ପେମେଣ୍ଟ ପଳେଇ ଆସୁଛି, ମୋର ଆସିଲାନି କାହିଁକି। ସେଥିରେ ମୁଁ କିଛି ବି ଓରିଡ୍ ନୁହେଁ, ମୁଁ ପୁରା ବିନ୍ଦାସ। ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ପୁରା ବିନ୍ଦାସ ବ୍ଲଗ୍ ବନାଉଛି, ସମସ୍ତଙ୍କର ବ୍ଲଗ୍ରେ ରିପ୍ଲାଏ ଦେଉଛି, ସମସ୍ତଙ୍କର କମେଣ୍ଟରେ ରିପ୍ଲାଏ ଦେଉଛି, ମୋତେ ସେଥିରେ ଖୁସି ମିଳୁଛି। ହଁ, ମାନେ କେଉଁଠି ନା କେଉଁଠି ଏମିତି ଥିଲା ଯେ ମୋର ଆସିବ କି ନାହିଁ, ଆସିବ କି ନାହିଁ, ଏଇଟା ଗୋଟେ କେଉଁଠି ସତ କଥା କହୁଛି ଥିଲା, ମେ ବି ଆସିପାରେ ମେ ବି ନ ଆସିପାରେ, 50-50ରେ ମୁଁ ଥିଲି। କିନ୍ତୁ ଯେତେବେଳେ ଦେଖିଲି ଧୀରେ ଧୀରେ ମୋର ସବସ୍କ୍ରାଇବର୍ ବଢ଼ିଲେ, ଭିୟୁ ବଢ଼ିଲା, ତାପରେ ମୋନିଟାଇଜେସନ୍ ଅନ୍ ହେଇଗଲା, ତାପରେ $100 ହେଇଗଲା, ତାପରେ ବି ମୋତେ ଲାଗୁଥିଲା ଆସିବ କି ନାହିଁ। କାରଣ ଯଦି ବହୁତ ସାରା ଥାଏ ତା ଭିତରେ ସବୁ, ମାନେ ୟୁଟ୍ୟୁବ୍ ଖୋଲିଲା ୟୁଟ୍ୟୁବ୍ରେ ୟୁଟ୍ୟୁବର୍ ହେଲା ପରେ ବହୁତ ସାରା ମେଲ୍ ଆସି ବହୁତ ସାରା ଥାଏ ତା ଭିତରେ, ଆପଣମାନେ ଜାଣିଥିବେ ଯେଉଁମାନେ ୟୁଟ୍ୟୁବର ଥାଏ, ସବୁ କମ୍ପ୍ଲିଟ୍ କରିକରି ଧୀରେ ଧୀରେ ଆପଣମାନେ ଲାଷ୍ଟ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣଙ୍କର ସବୁ କ୍ଲିୟର୍ ରହିଲା ତାହେଲେ ପଇସା ଆସିବ। ଟିକେ ଯଦି କେଉଁଠି ଭୁଲ୍ ହେଇଗଲା ସେ ପଇସା ଆସିବନି ହିଁ ଆସିବନି। ମୁଁ ବି ଶୁଣିଛି କେତେ ଜଣଙ୍କର ପୁରା ମୋନିଟାଇଜେସନ୍ ଅଫ୍ ହେଇଯାଉଛି କିଛି ପ୍ରୋବ୍ଲେମ୍ ଥିବାରୁ। ଆପଣଙ୍କର ଯେଉଁ ମାଗିବେ ସେମାନେ ଯେଉଁ ଆଇଡେଣ୍ଟି ମାଗିବେ, ଯେଉଁଟାକି ଆଧାର କାର୍ଡ଼ ହଉ ନହେଲେ ଫଟୋ, ଏଇ ଯେଉଁ ଭୋଟର ଆଇଡ଼ି ହଉ ନହେଲେ ପ୍ୟାନ୍ କାର୍ଡ଼ ହଉ, ଯାହା ହେଲେ ଆପଣଙ୍କର ଗୋଟେ ଆଇଡ଼ି ଦେବାକୁ ପଡ଼ିବ, ଯେଉଁଟାକି ପୁରା ଠିକ୍ ଥିବ। ଭୁଲ୍ ଥିଲା ମାନେ ଟିକେ ଏପଟ ସେପଟ ହେଲା ମାନେ ସେମାନେ କ୍ୟାନସଲ୍ କରିଦେବେ। ଯଦି 3-4 ଥର କ୍ୟାନସଲ୍ ହେଉଛି ପୁରା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ବନ୍ଦ ହେଇଯିବ, ଏମିତି ମୁଁ ଶୁଣିଛି, ମୁଁ ଜାଣିନି କେବେ, ମୁଁ ଶୁଣିଛି, ମାନେ ୟୁଟ୍ୟୁବ୍ରେ ହିଁ ଦେଖିଛି ବହୁତ ଜଣ ଏ ଟପିକ୍ ଉପରେ ବି ବ୍ଲଗ୍ ବନେଇଛନ୍ତି। ତ ସେଥିପାଇଁ ମୁଁ କହୁଛି କିଛି ବି ଯେମିତି ଭୁଲ୍ ନ ରୁହେ, ଯାହା ବି ଆପଣ ପ୍ରୁଫ୍ ଦେଉଛନ୍ତି ସବୁ 100ରୁ 100 ଠିକ୍ ଥିବା ଦରକାର। ସବୁ ଯଦି ଠିକ୍ ଥିବ କିଛି ପ୍ରୋବ୍ଲେମ୍ ହେବନି ପଇସା ଆସିବା ପାଇଁ। ତ ଏଇ ଥିଲା ମୋର ଆଜିର ସବୁ ଛୋଟ ଛୋଟ କଥା ଆପଣମାନଙ୍କ ସହିତ, ମୁଁ ଯେତିକି ଜାଣିଛି ଗୋଟେ 1 ଇୟର୍ ଭିତରେ ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର୍ କଲି। ଆଗକୁ ଆଗକୁ ଯାହା ବି ସବୁ ଧୀରେ ଧୀରେ ମୁଁ ଜାଣିବି ସେ ବିଷୟରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର୍ କରିବି। ଆଉ ୟା ପରେ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଥିବେ ତାହେଲେ ମୋତେ କମେଣ୍ଟ କରିବେ, ମେସେଜ୍ କରିବେ। ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେବେ ମୋର ଏଥିରେ, ମୋର ଯେଉଁ ପେମେଣ୍ଟ ଆସିଛି। ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ, ଦିଦି କେତେ ପଇସା ଆସୁଛି, କେତେ କେମିତି କ'ଣ ଆସୁଛି ସବୁ, ମୋତେ ଆସିନଥିଲା ଫାର୍ଷ୍ଟ ଆସିଲା। ଆଉ ତ କେତେ ଜଣଙ୍କର ତ ମୁଁ ସେ କମେଣ୍ଟକୁ ଯାଉନି, ଖରାପ ଖରାପ କମେଣ୍ଟ ସେଥିରେ ବ୍ୟାଡ୍ କମେଣ୍ଟକୁ ମୁଁ ଯାଉନି, ବେଶୀ ବ୍ୟାଡ୍ କମେଣ୍ଟ ନହେଲେ ବି ଟିକେ ଟିକେ ଅଛି ଯେଉଁଗୁଡ଼ାକି ସେମାନେ ସେମାନେ ଲେଖିଦେଇକି ପଳାଉଛନ୍ତି, ମନ ବହୁତ ଦୁଃଖ ହୁଏ। କାହିଁକିନା ମୋତେ ମୁଁ ବେଶୀ ଦିନ ପର୍ଯ୍ୟନ୍ତ କଥା ମନ ଭିତରେ ରଖେନି କାହାର କଥା, ମୁଁ ଭାବିପାରେନି ଏତେ ଦିନ 4-5 ଦିନ 8 ଦିନ ମୁଁ ଭାବିପାରିବିନି। ସେଇ ଦିନଟା ମୋତେ ବେଶୀ କଷ୍ଟ ହୁଏ କି ତା ପର ଦିନଟା ଟିକେ କଷ୍ଟ ହୁଏ, କ'ଣ ଆସୁଛନ୍ତି ଯାଉଛନ୍ତି ଏମିତି ଲେଖିଦେଇ ପଳାଉଛନ୍ତି, ସେ ଭାବିପାରୁନାହାନ୍ତି କାହାର ମାନେ କାହାର ଗୋଟେ ଚିନ୍ତାଧାରା କେମିତି କ'ଣ ଆସି ଲେଖିଦେଇ ପଳାଉଛନ୍ତି, କେତେ କଷ୍ଟ ହେଉଛି, କେତେ ପରିଶ୍ରମ ୟୁଟ୍ୟୁବ୍ ପଛରେ ଯାଉଛି। ଯେଉଁମାନେ ୟୁଟ୍ୟୁବର୍ ସେମାନେ ହିଁ କହିବେ, ମୁଁ ବାରମ୍ବାର କହୁଛି ସେମାନେ ହିଁ ଜାଣିବେ। ଭିଡ଼ିଓ ତ ଯେଉଁଠି ପାରେ ସେଠି କ୍ୟାମେରା ରଖିକି ଆପଣମାନେ ସୁଟ୍ କରିଦେବେ, କିନ୍ତୁ ସୁଟ୍ କରିସାରିଲା ପରେ ତାପରେ ଯେଉଁ ପ୍ରସେସର୍ ସବୁ ଅଛି ପ୍ରସେସ୍ ସବୁ ଆସିଛି, ମୋତେ ମୋ ଜଣେ ମୁଁ କହିବି ଟିକେ ଆପଣମାନଙ୍କୁ, ଯେତେବେଳେ ମୁଁ ଫାର୍ଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କଲି ମୋତେ ହେଉଛି ଲ୍ୟାପଟପ୍ ମୁଁ ଅନ୍ କରି ଶିଖିଥିଲି, କିନ୍ତୁ ଲ୍ୟାପଟପ୍ରେ କିଛି ଜାଣିନଥିଲି, କାହିଁକି କମ୍ପ୍ୟୁଟର ମୁଁ ପଢ଼ିନି, ସତ କଥା କହିବି କମ୍ପ୍ୟୁଟର ମୁଁ ପଢ଼ିନି ନା, ଘରେ ଲ୍ୟାପଟପ୍ ଥିଲା ମୋର କେବେ ଇଚ୍ଛା, ମୁଁ ସିଆଡ଼େ କ'ଣ ପାଇଁ ଯିବି, ଲ୍ୟାପଟପ୍ ଭିତରକୁ କ'ଣ ପାଇଁ ଯିବି ନା କ'ଣ ପାଇଁ ଜାଣିବି, କିଛି ଜାଣିନଥିଲା। ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ମୋତେ କିଛି ଆସୁନଥିଲା, ଆଉ ହେଉଛି ହଜବେଣ୍ଡକୁ କହିଲି ମୋତେ ତୁମେ ଟିକେ ହେଲ୍ପ କର, ଯେତେ ଯାଏଁ ମୁଁ ନିଜେ ସବୁ ନିଜ କାମ ନ କରିଛି ୟୁଟ୍ୟୁବ୍ରେ ସେତେ ଯାଏଁ ମୋତେ ହେଲ୍ପ କର। ସିଏ କହିଲେ ମୁଁ କେତେବେଳେ ହେଲ୍ପ କରିବି, ସକାଳୁ ତ ଉଠିଲେ ଅଫିସ୍ ଯିବେ, ରାତିରେ ଆସିକି କିଛି ରେଷ୍ଟ ନେବେ, ପିଲାମାନଙ୍କୁ ପାଠ ପଢ଼େଇବେ, ନା ମୋତେ କି କରିବେ। ମୁଁ କହିଲି ଦାବି ହଉ ଟିକେ ଟିକେ ମୋତେ ହେଲ୍ପ କର ମୋତେ, ନହେଲେ ରାତିରେ ନହେଲେ ସବୁ କାମ ସରିଲା ପରେ ଖାଇ ପିଇ ସାରିଲା ପରେ ରାତିରେ ରାତିରେ ମୁଁ 12:00, 1:00, 2:00 ଯାଏଁ ବି ବସିଛି ଶିଖିବା ପାଇଁ। ମାନେ ସେତେବେଳେ ଗୋଟେ କହନ୍ତି ନା ଗୋଟେ ଇଚ୍ଛା ଏତେ ଥିଲା ଯେ ହଁ ମୁଁ ୟୁଟ୍ୟୁବ୍ ଜଏନ୍ କରିବି, ୟୁଟ୍ୟୁବର୍ ହେବି, ମୁଁ ବ୍ଲଗ୍ ବନେଇବି, ଇଏ କରିବି, ସେବ କରିବି। ମୁଁ ଜାଣିଥିଲି ମୋ ଉପରେ 100% ଭରସା ଥିଲା, ହଁ ମୁଁ କରିପାରିବି, କିନ୍ତୁ ସେଇଟା ଡିପେଣ୍ଡ କରୁଥିଲା ଭିୟୁର୍ମାନଙ୍କ ସବସ୍କ୍ରାଇବର୍ମାନଙ୍କ ଉପରେ କେତେ ମୁଁ ସକ୍ସେସ୍ ହେବି ନ ହେବି। ଆଉ ତ କିନ୍ତୁ ବହୁତ ଟାଇମ୍ ସେମାନେ ସିଏ ମୋତେ ଦେଇଛନ୍ତି। ଫାର୍ଷ୍ଟ ତ ମୋର ଭିଡ଼ିଓ ତ ବନେଇ ଦେଉଥିଲି, ସେଥିରେ ତ ଯାହା ଡର ଫର ହେଉଥିଲା ଏପଟ ସେପଟ ହେଉଥିଲା ସବୁ, କିନ୍ତୁ ଭିଡ଼ିଓ ତ ବନେଇଦେବି, କିନ୍ତୁ ମୋତେ ଏଡ଼ିଟିଂ କାମ 4-5 ଘଣ୍ଟା ଲାଗୁଥିଲା। ଆପଣମାନେ ଚିନ୍ତା କରନ୍ତୁ, ଘରେ ଗୋଟେ ହାଉସ୍ ୱାଇଫ୍, ମୁଁ 2ଟା ପିଲା, ମୋର ହଜବେଣ୍ଡ ଅଫିସ୍ ଯାଉଛନ୍ତି, ଘର କାମ ଯେତେ ବୁଝିପାରିବେ ସମସ୍ତେ କେତେ କାମ ଘରର, ତାପରେ ଯେଉଁ 4-5 ଘଣ୍ଟା ମୁଁ ସେଇଥିରେ ଦେବି, ବାକି କାମ ମୁଁ କେତେବେଳେ କରିବି। ବହୁତ ଡିଫିକଲ୍ଟ ହେଇଛି ଫାର୍ଷ୍ଟ 4-5 ଘଣ୍ଟା ଲାଗିଯାଏ, ତଥାପି ହଜବେଣ୍ଡ ବୁବୁ ବି ମୋତେ ବହୁତ ହେଲ୍ପ କରିଛି। ହଜବେଣ୍ଡ 12:00, 1:00, 2:00 ଯାଏଁ ମୋ ସହିତ ବସୁଛନ୍ତି, ସକାଳୁ ଯେଉଁ ଅଫିସ୍ ଯାଆନ୍ତି, କିନ୍ତୁ ମୋତେ ଶିଖିବାକୁ ଚାହୁଁଥିଲେ ଯେ ମୁଁ ଯେତେ ଶୀଘ୍ର ଶିଖିଯିବି ସେତେ ଶୀଘ୍ର ସିଏ ଫ୍ରି ହେଇଯିବେ ଏ କାମରେ। ଏବେ ସେମାନେ ଏବେ ହଜବେଣ୍ଡ ନା ବୁବୁ ମୋତେ କେହି କେବେ କିଛି କହୁନାହାନ୍ତି, ଯଦି କିଛି ଅଲଗା କିଛି କାମ ହେଲା ଯେଉଁଥିରେ ଆଇଡ଼ିଆ ମୋର ନାହିଁ ସେ ମୋତେ ହେଲ୍ପ କରୁଛନ୍ତି।
ଯେତେବେଳେ ହଜବ୍ୟାଣ୍ଡ ଅଫିସ୍ ପଢ଼ାନ୍ତି, ବୁବୁ ଶିଖିଥିଲା କିନ୍ତୁ ବୁବୁ ମୋତେ କହିବ କେତେବେଳେ, ସେ ସ୍କୁଲ ପଢ଼ାଉଥିଲା, ସ୍କୁଲ ଆସିବ ସାଙ୍ଗେ ସାଙ୍ଗେ ଖାଇବ, ପୁଣି ଟିଉସନ୍ ଯିବ, ପୁଣି ଟିଉସନ୍ ଆସିକି ପୁଣି ସନ୍ଧ୍ୟାବେଳେ ପାଠ ପଢ଼ିବ, କିନ୍ତୁ ଯେତେବେଳେ ମୁଁ ଯେତେବେଳେ ଏଡିଟିଂ ଫେଡିଟିଂ କରୁଥିଲି, ଯଦି ଟିକିଏ ଏପଟ ସେପଟ ହେଇଗଲା ସେଇଠୁ ମୋତେ ଆଉ କିଛି ଆସିବନି, ଯେତେବେଳେ ଷ୍ଟାର୍ଟିଂ କରି ଫାଷ୍ଟ ମୁଁ ଅପେକ୍ଷା କରିବି ବୁବୁ ଆସିବ କେତେବେଳେ, ବୁବୁ ଦୁଇଟାରେ ଆସିବ, ଦୁଇଟା ଦୁଇଟାରେ ଆସିବ, ସେଇଠି ମୁଁ କହିବି, ସେ ଟିକିଏ ମାନେ ଗୋଟେ ସେକେଣ୍ଡର କାମ ଥିବ କିନ୍ତୁ ମୋତେ ଅପେକ୍ଷା କରିବାକୁ ପଡ଼େ 3-4 ଘଣ୍ଟା, କାହିଁକିନା ସେ ଆସିଲେ ମୋତେ କହିବ ଲ୍ୟାପଟପ୍ରେ ଏପଟ ସେପଟ ହେଇଯିବ, ଯଦି ପୁଣି ପ୍ରୋବ୍ଲେମ୍ ହେଇଯିବ ସବୁ, ତ ସିଏ ଆସିବ ବୁବୁ ମୋତେ କହିବ ଏମିତି କର, ଫାଷ୍ଟ ଫାଷ୍ଟ ମୋତେ 4-5 ଘଣ୍ଟା ଲାଗୁଥିଲା କିନ୍ତୁ ଏବେ ଅଧା ଲାଗୁଛି, ଯଦି ବେଶୀ ବଡ଼ ବ୍ଲଗ୍ ହେଉଛି ଭିଡ଼ିଓ ହେଉଛି ତାହେଲେ ମୋତେ 2 ଘଣ୍ଟା ଲାଗୁଛି, ଯଦି ଟିକେ କମ୍ ହେଉଛି ତାହେଲେ 1.5 ଘଣ୍ଟା ଭିତରେ, ମ୍ୟାକ୍ସିମମ୍ 1.5 ଘଣ୍ଟା 2 ଘଣ୍ଟା ଭିତରେ କାମ ରହୁଛି, 1.5 ଘଣ୍ଟା ଏବେ ମାନିକି ଚାଲନ୍ତୁ 1.5 ଘଣ୍ଟା, ଏବେ ମୁଁ ନିଜେ ନିଜେ ସବୁ କରୁଛି, ଆଉ କେଉଁ ଟପିକ୍ ଉପରେ କ'ଣ କଲେ କେଉଁଟା ରଖିଲେ କେଉଁଟା ଭଲ କଲେ ସେଇଟା ସବୁ ମୁଁ ଜାଣିଗଲିଣି, ଯେହେତୁ ମୋତେ ଆଉ କେହି ହେଲ୍ପ କରୁନାହାନ୍ତି, ମୁଁ ଏକୁଟିଆ ସବୁ କରୁଛି, ସୁଟିଂ ପାଖରୁ ଭିଡ଼ିଓ ବନେଇବା ପାଖରୁ ଏଡିଟିଂ ଠାରୁ ଯାହା ବି ଅଛି ସବୁ ଲ୍ୟାପଟପ୍ରେ ମାନେ ଯେଉଁ ବ୍ଲଗ୍ରେ ଦେବା ପାଇଁ ସବୁ ମୁଁ କରୁଛି, ଏଡିଟିଂ ଫେଡିଟିଂ ସବୁ, ଆଉ ଷ୍ଟାର୍ଟିଂରୁ ଆଜି ଯାଏଁ ହିଁ ମୁଁ ଲ୍ୟାପଟପ୍ରେ ହିଁ କରୁଛି, ମୋବାଇଲ୍ରେ ମୁଁ କରିପାରିବିନି କେମିତି ଏଡିଟିଂ କରନ୍ତି, ଯେଉଁମାନେ ମୋବାଇଲ୍ରେ କରୁଛନ୍ତି ସେମାନଙ୍କୁ ଲ୍ୟାପଟପ୍ରେ ଟିକିଏ ପ୍ରୋବ୍ଲେମ୍ ହେବ, ଯେଉଁମାନେ ଲ୍ୟାପଟପ୍ରେ କରୁଛନ୍ତି ସେମାନଙ୍କୁ ମୋବାଇଲ୍ରେ ଟିକିଏ ପ୍ରୋବ୍ଲେମ୍ ହେବ, ତ ସେଇଠି ଟିକିଏ ଟାଇମ୍ ଲାଗିବ ଶିଖିବା ପାଇଁ, କିନ୍ତୁ ମୁଁ ଷ୍ଟାର୍ଟିଂରୁ ହିଁ ଲ୍ୟାପଟପ୍ରେ କରିଥିଲି ତ ଲ୍ୟାପଟପ୍ରେ ହିଁ କରୁଛି, ଆଉ ମୁଁ ଶିଖିଗଲିଣି ମାନେ ସବୁ, ନହେଲେ ବି ଯେତିକି ମୋର କାମ ଚଳା କଥା ଲ୍ୟାପଟପ୍ରେ କରିବା ପାଇଁ ୟୁଟ୍ୟୁବ୍ ପାଇଁ ମୁଁ ସବୁ ଜାଣିଗଲିଣି, ମୁଁ ନିଜେ କରୁଛି, ବାକି ମେଲ୍ ଫେଲ୍ କରିବା ହେଲା ବାକି କିଛି କାମ ହେଲା ତ ସେଇଟା ହଜବ୍ୟାଣ୍ଡ କରିଦିଅନ୍ତି, ଆଉ ବୁବୁ କେଥିରେ ଇନଭଲ୍ଭ କରୁନି, ଫାଷ୍ଟ ଫାଷ୍ଟ କିନ୍ତୁ ସେ ମୋତେ ମୁଁ କହିପା 100% ମୋତେ ହଜବ୍ୟାଣ୍ଡ ହେଲ୍ପ କରୁଛନ୍ତି, 50% ମୋତେ ବୁବୁ ହେଲ୍ପ କରିଛି, କାହିଁକିନା ସେମାନେ ସବୁ ଜାଣିଥିଲେ ବୁବୁ, ଆଜିକାଲି ତ ଛୋଟ ପିଲାମାନେ ହିଁ ଲ୍ୟାପଟପ୍ରେ କମ୍ପ୍ୟୁଟର, ତ ଏବେ ତ କରୋନା ଯୋଗୁଁ ସବୁ ତ ଲ୍ୟାପଟପ୍ରେ ଚାଲିଲେଣି, ସବୁ ପିଲା ଯିଏ ନ ଶିଖିଯିବ ସେ ଶିଖିଯିବ, ତ ଏମିତି କରିକି ଫାଷ୍ଟ ଫାଷ୍ଟ ମୋତେ ବହୁତ ଡିଫିକଲ୍ଟ ହେଇଥିଲା, ମୁଁ ବି ରାତି ରାତି ଅନିଦ୍ରା ହେଇକି ବନାଉଥିଲି, ମୋର କ'ଣ ନିଶା ହେଇଥିଲା ଗୋଟେ, ମୁଁ ରାତି ରାତି ଅନିଦ୍ରା ହେଇକି ବି ମାନେ ବ୍ଲଗ୍ ବନାଉଥିଲି, ଆଉ ନା ସରି ବନାଉଥିଲି କହୁଛି, ଏଡିଟିଂ କରୁଥିଲି, ତାକୁ ପୋଷ୍ଟ ରାତିରେ ସବୁ କରି ରଖିବି, ସକାଳୁ ଗଲି ପୋଷ୍ଟ କରୁଥିଲି, ଆଗରୁ ତ ମୁଁ ଫାଷ୍ଟ ଫାଷ୍ଟ ମୁଁ ଭୋରୁ ଭୋରୁ 7-8 ଭିତରେ ମୁଁ ବ୍ଲଗ୍ ପୋଷ୍ଟ କରୁଥିଲି, ମୋର ଆଇଡ଼ିଆ ନଥିଲା କେବେ କରେଣ୍ଟ କେବେ ପୋଷ୍ଟ କଲେ ଭଲ ହେବ, ଲୋକ ଦେଖିବେ, ସମସ୍ତେ ଭିୟର ଦେଖିବେ, ସବସ୍କ୍ରାଇବର ବଢ଼ିବେ, କ'ଣ କରିବେ, କିଛି ଆଇଡ଼ିଆ ନଥିଲା, କିନ୍ତୁ ଧୀରେ ଧୀରେ ମୋର ସବୁ ହେଇଗଲା, ମୁଁ ଦେଖିଲି ସମସ୍ତେ ଦେଖି ଶିଖିକି ତ ସମସ୍ତେ ଜାଣନ୍ତି ନା, ଆଉ କିନ୍ତୁ ମୁଁ ହେଲ୍ପ ମାଗିନି କାହାକୁ, ମୋତେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, କେବେ ମାଗିନି, ଏଇଟା ମୁଁ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବାକୁ ଚାହିଁଲି, ତ ଫାଇନାଲି ମୁଁ ଯାହା ବି ଅଳ୍ପ ହଉ ପଛେ ମୁଁ ଫାଇନାଲି ମୁଁ ଖୁସି, ଆଉ ତ ଏଇ ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି, ଆଉ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କହିବେ, ତ ମୁଁ ବହୁତ ଖୁସି ସତରେ, କାଲି ସେଥିପାଇଁ ମୋ ବାର୍ଥଡେଟାକୁ ଟିକେ ବେଶୀ ସ୍ପେଶାଲ୍ ବନେଇଦେଲେ, ସମସ୍ତେ ମିଶିକି ହଜବ୍ୟାଣ୍ଡ ବୁବୁ ମାମାଲି ସମସ୍ତେ ମିଶିଲେ, ନା ମାମାର ପଇସା ଆସିଛି, ମାମାର ପଇସା ଆସିଛି, ମାମାକୁ କେକ୍ କାଟିବା, ତା ବାର୍ଥଡେ ଥିଲା ତ ଦୁଇଟା ଯାକ ଏକାଥରେ ହେଇଗଲା ମୋର, ଏଇଟା ସେୟାର କରିବି ବୋଲି ଆପଣମାନଙ୍କ ସହିତ କେବେଠାରୁ କହୁଛି, କିନ୍ତୁ ମୋତେ ଟାଇମ୍ ହେଉନଥିଲା ଏ ଟପିକ୍ ଉପରେ ବସିକି ବ୍ଲଗ୍ ବନେଇବା ପାଇଁ ଟାଇମ୍ ଜମା ବି ହେଉନଥିଲା, ଫାଇନାଲି ଆଜି ମୋତେ ଫାଙ୍କା ମିଳିଲା, ଫାଙ୍କା ନୁହେଁ ମୁଁ ମାଇଣ୍ଡ ମେକଅପ୍ ବୋଲି ଯାହା ବି ହେଲେ ଏ ଟପିକ୍ ଉପରେ ମୁଁ ବ୍ଲଗ୍ ବନେଇବି, କାଲି ମୁଁ ପୋଷ୍ଟ କରିବି ଏ ବ୍ଲଗ୍ଟା, ତ ଆପଣମାନେ ଦେଖିବେ, ଆଉ ତ ଆଗକୁ ଏମିତି ସପୋର୍ଟ କରୁଥାନ୍ତି, ଭଲ ପାଇବା ଦେଉଥାନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ରହିଲି, ନମସ୍କାର, ବାଏ ବାଏ।